ଆଜିର ଯେଉଁ ସନ୍ଧ୍ୟାରେ ଯେଉଁ ମନୋରମା କାର୍ଯ୍ୟକ୍ରମଟି ଆମେ ଦେଖିଲେ, ଏଇଟା ଡେଫିନେଟଲି ଗୋଟେ ଅଭିନବ ପ୍ରୟାସ। କାରଣ ଏମିତିରେ ସଙ୍ଗୀତ କାର୍ଯ୍ୟକ୍ରମ ଅନେକ ହେଉଛି, କିନ୍ତୁ ଗୋଟେ ସ୍ୱତନ୍ତ୍ର ଥିମ୍ ବର୍ଷା ଦେଇକରି ଯେଉଁଭଳି ଭାବରେ ନୃତ୍ୟ, ସଙ୍ଗୀତ ଏବଂ ସାହିତ୍ୟର ଗୋଟେ ସମନ୍ୱୟ କରାଗଲା, ଏଥିରେ ସଂସ୍କୃତିର ପ୍ରଚାର ପ୍ରସାର ଏକଦମ ସୁଚାରୁ ରୂପେ ହୋଇପାରିଲା। ଅନେକ ଲୋକ ଆପଣ ଦେଖୁଛନ୍ତି, ଏତେ ଡେରି ପର୍ଯ୍ୟନ୍ତ ମଧ୍ୟ ଲୋକ ରହିକି ଏନ୍ଜୟ କଲେ। ତେଣୁ ମୁଁ ଭାବୁଛି ଏଇଭଳି ପ୍ରୟାସକୁ ଆହୁରି ଆମେ ଏନକରେଜ୍ କରିବା ଉଚିତ।